ଅବା ତଛିଆ ମୋ ଓଡ଼ିଆରେ ନିଆଁ ନଥିଲେ ଧୂଆଁ ଉଠେନି ସତରେ କ'ଣ ଅରିନ୍ଦମଙ୍କ ସହିତ କେମିଷ୍ଟ୍ରି ଜମିଥିଲା ନା ଅଫେୟର ସତରେ ଥିଲା ନା ସତରେ ପ୍ରେମରେ ପଡ଼ି ଯାଇଥିଲେ ମୁଁ ଯେତେବେଳେ ଆସିଛି ମୁଁ କିଛି ବୁଝିପାରୁନି ଯେ ମତେ କୁହା କ'ଣ ହେଇଥିଲା ଯେ ଇଟ୍ସ ଅ ଟକ୍ ଶୋ ଆବାଉଟ୍ ମି ବଟ୍ ଯେତିକି ଲାଗିଲାଣି ଏଠି ଖାଲି ଆମର ମୋର କଣ୍ଟ୍ରୋଭର୍ସିସ୍ ବିଷୟରେ କଥା ହେଉଛି ରିଅଲି ସରି ମୁଁ 3 ବର୍ଷ ଇଟ୍ ହାଜ୍ ଲାଇକ୍ ସିନ୍ସ 3 ଇୟର୍ସ ଆମ୍ ଗେଟିଂ ଦିସ୍ କ୍ୱେଶ୍ଚନ୍ ମୁଁ ଆନ୍ସର୍ କରିକି ଥକିଗଲିନି ତମ ପାଖରେ ମୁଁ ଲାଗୁନି ତମ ପାଖରେ କିଛି କ୍ୱେଶ୍ଚନ୍ ମତେ ମିଳିବ ଆମ୍ ଟାୟର୍ଡ ଆମ୍ ଡନ୍ ଆଇ ହାଭ୍ ସୋ ମେନି ୱାର୍କସ୍ ମୋର ନୂଆ ଫିଲ୍ମ ଆସିଛି ଆଇ ଆମ୍ ଗୋଇଂ ଟୁ ଡୁ ମାଇ ଫିଲ୍ମ ଲିସନ୍ ଏଲିନା ଲିସନ୍ ମନା କରୁଛନ୍ତି ବାରମ୍ବାର ଆମ ମାଉସୀକି ହିଟ୍ କରିବନି ଘରେ ତ ହିଟ୍ ସେଇ ଅରିନ୍ଦମ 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 କଥା କହି କହିକି ଅରିନ୍ଦମଙ୍କୁ ଘୃଣା କରୁଛନ୍ତି ଜାଣିପାରୁ ନା ସଦାବେଳେ ସେଇ କଥାଟା କହିଲେ ସେ ହିଟ୍ ହେବେନି ବୁଝିପାରୁନା କି ମୁଁ କେତେଥର ବୁଝେଇବି ଆ ହାତରୁ ଖାଇ କେତେଥର ବୁଝେଇବି କହୁନା ଛାଡ଼ ଫାଇଦା କମିଯିବ ମାନେ ଯେତେବେଳେ ଗାଈ କ୍ଷୀର ଦବା କମିଯାଏ ତାକୁ ଘୋଡ଼ା ଦିଆଯାଏ ସେମିତି ଯୋଉ ହିରୋ ଠାରୁ କାମ ଆସିବା ବନ୍ଦ ହେଇଯିବ ସେଇ ହିରୋ ସାଙ୍ଗରେ ବନ୍ଦ ହେଇଯିବ ଆମ ଏଲିନା ସାମନ୍ତରାୟ ଏଲିନା ସାମନ୍ତରାୟ ସୁଧୀର ଯା ଟାଇମ ଅଛି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଫ୍ରେଣ୍ଡସ୍ ତମେ ଭଲ ପାଇବା ଦେଖିକିରି ମାନେ ନା ମାନେ କ'ଣ କରିବି କହୁନା କ'ଣ କରିବି ତମ ପାଇଁ କହୁନା ମାନେ ଯୋଉ ଭିଡ଼ିଓସ୍ ମାନଙ୍କର ଭଲ ପାଇବା ଦେଉଛ ମାନେ ତମ କମେଣ୍ଟ ପଡ଼ିକିରି ଖାଲି ଗଦଗଦ ହେଇଯାଉ ଝିଅ ପିଲାମାନଙ୍କର କମେଣ୍ଟ ପଡ଼ିକି ତ ଜୋସ୍ ଆସିଯାଉଛି ସିରିୟସ୍ଲି କହୁଛି ତମେ ଗୋଟେ କଥା କହୁଛି ଶୁଣ ଯଦି ଏ ଭିଡ଼ିଓରେ ବି 1K ଭିୟୁ ସରି ଏ ଭିଡ଼ିଓରେ ବି 1K ଲାଇକ୍ ଆଣ୍ଡ କରିବ 5K ଭିୟୁ ଯଦି 1 ୱିକ୍ ଭିତରେ ପଳେଇବ ତାହେଲେ ମୁଁ ଚୁଟି ନଣ୍ଡା କରିଦେବି ତମ ହାତରେ ଓକେ ଫ୍ରେଣ୍ଡସ୍ ହଉ ତାହେଲେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ ଆମେ ଏମିତି କଥା ହଉଥିଲୁ ତ ଆଇ ସାଇଡ୍ କି ମୋ ମା ଖାଲି ଫାଷ୍ଟିଂ କରିବେ ସାବିତ୍ରୀ ବ୍ରତ ଥିଲା ମୋ ମୁଣ୍ଡରେ ସାବିତ୍ରୀ ବ୍ରତରେ ଆସିଲାନି ମୁଁ କହିଲି କାଲି ତୁମ ଲୋକ ଯେ ସୁହାଗରାତ ହୁଏ ନା କହିଲି କି ମମା କା ସୁହାଗରାତ ମୁଁ କହିଲି ଯଦି ସେ ୱାଡ଼ଟା ମନ ନ ପଡ଼ିଲା ତାହେଲେ ତୁ କିଛି କହିନଥାନ୍ତୁ ବନ୍ଦ ହେଇଯାଇଥାନ୍ତୁ ଚୁପ୍ ହେଇଯାଇଥାନ୍ତୁ କିନ୍ତୁ ତତେ ତୁ ବଡ଼ ଗଲାଟା ସେଥିପାଇଁ ତୁ କ'ଣ କହିଦେଲୁ ମାର ସୁହାଗରାତ ନା ମାନେ ପ୍ରଥମ ଝିଅ ଯିଏକି ମାର ସୁହାଗରାତ ଦେଖିବ ଚତୁର୍ଥୀ ରାତି ମାର କିଏ ହିରୋଇନ ବନେଇଲା କିଏ ପାଠ ପଢେଇଲା ସେ ମାଷ୍ଟରକୁ ଧିକ୍ ସେ ଯିଏ ହିରୋଇନ ବନେଇଛି ତାକୁ ଧିକ୍ ଏଲିନା ସାମନ୍ତରାୟ ଏଇ ମାନେ କ'ଣ କହିଲୁ ମାନେ କଣ୍ଟ୍ରୋଭର୍ସିରୁ ଟିକେ ଦୂରେଇକିରି ପାଠ ସାଠ ପଢିନିଅ ଠିକ୍ ଅଛି ଆଉ କେଉଁ ଜିନିଷଟା ମାନେ ନ୍ୟାସନାଲ୍ ଟେଲିଭିଜନରେ କହି ହୁଏ କେଉଁ ଜିନିଷଟା କହି ହୁଏନି ସେଗୁଡ଼ା ଶିଖିଯା ମୁଣ୍ଡରେ ବୁଝିନି ମୁଁ କିଛି କୋଷ୍ଟାର୍ଙ୍କର ନାଁ ନେବି 1 ରୁ 5 ଭିତରେ ସେମାନଙ୍କୁ ରେଟ୍ କରିବ ବାବୁଶାନ ଅନୁବ ଅରିନ୍ଦମ ଅଭିଷେକ ଆଣ୍ଡ ବୁଧାଦିତ୍ୟ ଏବେ ଦେଖ ଦେଖ ବଢିଆ ମଜା ଆସିବ ଆମ ଏଲିନା ସାମନ୍ତରାୟ କାହାକୁ 1 ନମ୍ବର କାହାକୁ 2 ନମ୍ବର କାହାକୁ 3 ନମ୍ବର ରଖୁଛନ୍ତି ସି ଯାହା ଆନ୍ସର ଯାହା ନାଁ ନେବି ତା ନାଁ ଷ୍ଟାର୍ଟ ହୁଏ ଏରେ ଏରେ ୟେସ୍ ଓକେ ଆଉ ଗୋଟିଏ ନାଁ ନେବି ସେ 5ଟା ଜାଗା ତାର ଆଚ୍ଛା ଭାଇ ମାନେ ତାଙ୍କର ଫାଷ୍ଟ ଟୁ ଲାଷ୍ଟ କେହି ସବୁ ରିଜେକ୍ଟେଡ ବାବୁଶାନ ଅରିନ୍ଦମ ବୁଧାଦିତ୍ୟ ଅଭିଷେକ ଅନୁଭବ ସେତେବେଳେ ଅନୁଭବର ସ୍ଥାନ କେତେବେଳେ ଥିଲା 5ରେ ମାନେ ସେ କିଛି ନଥିଲା ହବ ସେମାନେ ଆନ୍ସର ଦେବା ପୂର୍ବରୁ ଅଜାତରେ ଭାବିକି ଦଉଥିଲା ସେତେବେଳେ ତ ଭାବ ଅନୁଭବର ସ୍ଥାନ ଏତେ ତଳେ ଥାଇକି ଏତେ ଉପରେ କାହିଁ ଅଛି ମୁଁ କ'ଣ କହିଲି କିଛି ସମୟ ପୂର୍ବରୁ ଯୋଉ ପୁଅ କାମ ଦଉଛି କିମ୍ବା ପ୍ରୋଜେକ୍ଟ ଦଉଛି ପଇସା ପତ୍ର ତା କତିରେ ଆସୁଛି ସିଏ ସବୁ ନବ ତା ପାଇଁ ସବୁ ଫ୍ରି ସିଏ ହିଁ ସବୁ କିଛି ସବା ଟପ୍ରେ ସିଏ ବୁଝିପାରୁଛ ତ ସେଥିପାଇଁ ସେତେବେଳେ ଅନୁଭବ କିଛି ଦଉନଥିଲା ନା ସେଥିପାଇଁ ତାକୁ ଚିହ୍ନଦିନି ଏରା ଏରା ନଟୁ ଏରା ଲୋକ ଏରା କଥା ସେ ଅନୁଭବ ତା ପାଇଁ ହେଲା ଏବେ ଅନୁଭବ ତାର ସବୁ ଆସୁଛି ତ ସବୁ ଅନୁଭବ ଆଉ ଏବେ ଅରିନ୍ଦମ ସାର ବନ୍ଦ ହେଇଗଲା ତ ଅରିନ୍ଦମ ହିଁ ଯୋଉ ଯୋଉ କୋଷ୍ଟାର୍ସ ମାନଙ୍କୁ ଏବେ ରେଟ୍ କଲ ସେମାନଙ୍କ ବିଷୟରେ ଗୋଟିଏ ଗୋଟିଏ ଶବ୍ଦ କହିବ ବାବୁଶାନ ମାଇ ଫେଭରେଟ୍ ସିଙ୍ଗର ଅରିନ୍ଦମ ଆଉଟ୍ ସ୍ପୋକନ୍ ଅଭିଷେକ ଫ୍ରେଣ୍ଡଲି ଭେରି ଫ୍ରେଣ୍ଡଲି ଆଦିତ୍ୟ
नाइस पर्सन नाउ फाइनली वी कम टू अनुभव लास्ट एपिसोड रे थिला एबे ये अनुभव के भीतर बहुत बड़ा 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 कथा कहिता दा ए माने रोकी देले बहुत बड़ा बड़ा कथा कहिता दा किंतु ता पूर्वरु माने किछि दिन पूर्वरु जेतेला अनुभव किछि दम नथला किछि नाम नथला सेते बेलर वीडियो देखा जेसे कोन कहिथिले या प्लीज लेट्स सी अनुभव डोंट नो व्हाट वाज दैट नाइस कटो कटो अनुभव डोंट नो लगेले ता जानी ना तिसे अनुभव बिचारे बा एते बडो स्टार है ओडिसा रे तमे जानी ना तमे पुनी से इंडस्ट्री रे के तमे मणी तमे मुंडा सतरे गडो आंठी दे को जगह रे कोन बुआ जाए भाभी जिंदी कया दरकार कारण तमे छोट मोटा हिरोइन गोटे आम ओडिसा रो तो छोट मोटा हेले भी तमको भाभी जिंदी कया दरकार बुझी पालो एलिना सामंत डय बढ़िया बढ़िया प्लीज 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 एलिना ओवर एक्टिंग करुच्छे ब्लॉग हम तुम फिल्म सब देखे देखिए राजेश कुमार मुझे ओवर एक्टिंग करेंगे बिकॉज आई लव करीना कपूर एंड इवन मी टू आई लव करीना कपूर करीना कपूर तो शी इज फेमस फॉर हर ओवर एक्टिंग हमारा सो कॉल्ड सेलिब्रिटी माने कौन करले बुझी पाले तो से कौन कहले निज को निजे करीना कपूर सहित माने करीना कपूर सहित तुलना कर देले आ ओवर एक्टिंग जे कमेंट कला भलो कला तू बेले बेले बहुत ओवर एक्टिंग कर दो एलिना सामंतराय रोस्ट रो माने फास्ट पार्ट रे गोटे गीत टे गाई थली माने एलिना सामंतराय को डेडिकेट कर छोड़ा सा छोट गाई देली मु फुल गाई पा नथली त मु भड़ास निकाली दउछ एंड से गीतटा भी समझ के भला पाल भला लागे थला त ऑफ कोर्स ए वीडियो रे भला लागे त मु आउतरे गाई दउछ सुना चाली रे तोर बम फुटे हसर फाटे टीयु आखी दुईटी गड़िया परी हस तो काओ काओ तू कोई दे थरे आम घर बस के चापी देखी जाऊ वीडियो को बेसी लंबा करियानी कारण थोर गोटा पार्ट रे कर देली बेसी मटेरियल नै जाइतले आ ए पार्ट रे मटेरियल जति मिलला कर देली आ मिलिबे जति आगु को भी कर दवा तो आज भाई एते पुन देखबा ए चैनल ए समान रे तो जाओ जाओ टिके सब्सक्राइब कर दो एंड लाइक कर दो केमि लागे वीडियो रे कमेंट कर दो आउटा पार्ट जति दरकार सेटा पई भी कमेंट कर दो एंड ए चैनल को सब्सक्राइब करके दियो जल्दी जल्दी सब्सक्राइब करके दियो पळेबनी सेमती कारण मोर सतर कहू 80-90% लोक नॉन सब्सक्राइब करके देख दे पड़ाऊ ये फ्री फ्री काम ये चलो ना ना तुम पैसा मागुच पैसा बदल तुमको खाली गोटे सब्सक्राइब करा सब्सक्राइब कर तुम पैसा पड़ू ना तो ना ना सब्सक्राइब कर दे जा एंड बाय।